ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ଶୁଭ ସକାଳ ଖୁସିରେ ଜଣେଇଲି। 4 ପ୍ଲେଟ୍ ସିମିଆ ବାଡ଼ିକି ରାଜାରାଣୀ ବୋଉ ସାଙ୍ଗରେ ମିଶିକି ଖାଇଲି। ସିମିଆ ଖାଇକି ବହୁତ ଖୁସି ହେଇଯାଇଥିଲି। ଗାଁକୁ ଆସିଥିଲା ମୁଢ଼ିବାଲା ଦେଖିଲି। ମୁଢ଼ିବାଲା ଠାରୁ ବିରି ବଡ଼ି ସୋୟାବିନ ବଡ଼ି 2 ପ୍ରକାର କେକ୍ ନଳି କିଣି ଆଣିଲି। ରାଣୀ ବାଡ଼ି ରଖିଥିଲା ଗରମ ଭାତ ସାଙ୍ଗରେ ଆଳୁ ବିନ୍ ଭଜା ଦେଖିଲି। ତାକୁ ଖାଇ ଦେଇଥିଲି ବହୁତ ଖୁସିରେ। ସାଙ୍ଗମାନେ ଦେଖନ୍ତୁ ଗାଁକୁ ଆସିଥିଲା ଆମର ଷ୍ଟେସନାରୀ ବିକ୍ରି। ଗୁଡୁ ପାଇଁ ରଖିଦେଇଥିଲି ଚୁଡ଼ି ଆଉ ମୋ ପାଇଁ ବ୍ୟାଣ୍ଡ ଶୁଭ କାନ୍ଦିଆରୁ ତା ପାଇଁ ଗୋଟେ ପେଁକାଳି କିଣିଲି। ରାଣୀ ଏଠି ବାଢ଼ି ରଖିଥିଲା ଭାତ ଡାଲି ଆଳୁ ପୋଟଳ କଷା ଟମାଟୋ ଦଳ ବାଇଗଣ ଦଳ ଦେଖିଲି। ତାକୁ ଖାଉ ଖାଉ ମୋର ହେଇଗଲା ଉପର ବେଳା। ସାଙ୍ଗମାନେ ଦେଖନ୍ତୁ ସୀମା କରୁଛି ପୂଜା ହାତରେ ମେହେନ୍ଦି କେଡ଼େ ଖୁସିରେ। ମୁଁ କହିବାରୁ ମୋ ହାତରେ ଟିକେ ଗାରି ଦେଇଥିଲା ମନ ଦୁଃଖରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ ଖୁସିରେ। ସାଙ୍ଗମାନେ କଥାରେ କୁହନ୍ତି ଯାହା ହାତରେ ଯେତେ ମେହେନ୍ଦି ଭଲ ପାଚିବ ତା ସ୍ୱାମୀର କୁଆଡ଼େ ଭଲ ପାଇବା ସେତେ ବଢ଼ିବ। ସତରେ କ'ଣ ଗୁଡୁରୁବା ମୋତେ ଏତେ ଭଲ ପାଆନ୍ତି? ଯଦି ଆପଣଙ୍କୁ ଭଲ ଲାଗିଲା ସବସ୍କ୍ରାଇବ୍